सर कौन देखुच कौन ମୁଁ ଦେଖୁଛି ବୁଢାଖୋଲ ବୋଲି ଜାଗାଟିଏ କେତେ ସୁନ୍ଦର ଷ୍ଟାଚ୍ୟୁ ଶିବ ପାର୍ବତୀଙ୍କର ହେଇଛି କୋଉଠି ଏଇଟା ମୁଁ ଡିସ୍କଭର କରୁଛି ବର୍ତ୍ତମାନ ବଢିଆ ହେଇଛି सर कौन कहले बुढ़ा खोल ବୁଢାଖୋଲ ଶିବ ପାର୍ବତୀଙ୍କର ବଢିଆ ଷ୍ଟାଚ୍ୟୁ ଅଛି ଏଠି ଗୋଟେ सेटा बुढ़ा खोल सेटा बुद्ध खोल ତ ଏଇଟା ମ ଦେଖନ୍ତୁ ଏଇ ଜାଗାଟା ଏଇଟା ତ ଲେଖା ହେଇଛି मु ବୁଢାଖୋଲ गंजाम से मु जाननी ଓ ବୁଦ୍ଧକୋଲ ମାନେ ଯୋଉ ଗଞ୍ଜାମ ବୁଗୁଡା ବୁଦ୍ଧକୋଲ आज्ञा से ମାଇ ଗଡ ମୁଁ ତ ଏଠି ଭୁବନେଶ୍ୱର ଲୋକ ଭୁବନେଶ୍ୱରରେ ରହିଲି ବଢିଲି ମୁଁ ଆଉ ଜାଣିନି ମୁଁ ଇଣ୍ଟରନେଟରୁ ଯାହା ଏକ୍ସପ୍ଲୋର କରୁଛି ତ ଯଦି ସେଇଟା ଆକ୍ଚୁଆଲି ବୁଦ୍ଧକୋଲ ହୋଇଥାଏ ତ ବୁଦ୍ଧକୋଲ ବିଷୟରେ ମୁଁ ସତରେ ଭଲ ଭାବରେ ଜାଣିଛି ପଢିଛି ତ ବୁଦ୍ଧକୋଲ ହଉଛି ଗୋଟେ ଓଡିଶାର ବହୁତ ବଡ ପର୍ଯ୍ୟଟନ କ୍ଷେତ୍ର ଶୈବ ସଙ୍ଗମ ଆଉ ବୌଦ୍ଧ ସଙ୍ଗମର ଏଇଟା ଗୋଟେ ମିଳିତ ସଙ୍ଗମ ଆମେ କହିପାରିବା ଯେତେ ସେକ୍ଟ ଶୈବରେ ଅଛି ଯେତେ ସେକ୍ଟ ଅଛି ବୁଦ୍ଧିଜିମରେ ତାର ଗୋଟେ ମିଳନ ସ୍ଥଳୀ ହଉଛି ଆମର କଣ ବୁଦ୍ଧକୋଲ ସେଠି ଚୀନ ପରିବ୍ରାଜକ ହୁଏନସାଙ୍ଗ ବି ମଧ୍ୟ ପୂର୍ବରୁ ଆସିଛନ୍ତି ସେଠାରେ ସିଦ୍ଧ ଗୁମ୍ଫା ଅଛି ଯୋଉଠି ବୌଦ୍ଧ ସନ୍ନ୍ୟାସ ମାନେ ଅନେକ ସମୟରେ ଫିନାନ୍ସ କରିଛନ୍ତି ତ ସେ ଜାଗାର ଗୋଟେ ଭାଇବ ଅଲଗା ପ୍ରକାର ବହୁତ ପଜିଟିଭ ଫିଲ୍ ହୁଏ ସେଠି।